ଆଜିକାଲି ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳୁଛି ଲଭ୍ ରିଲେସନ୍ ପରେ ହେଇଯାଉଛି ବ୍ରେକ୍ଅପ୍, ତେଣୁ ଯାହାକୁ ନେଇକି ମଧ୍ୟ ପ୍ରେମିକ ହେଉ କିମ୍ବା ପ୍ରେମିକା କେହି ନା କେହି ଆତ୍ମହତ୍ୟାର ବାଟ ଖୋଜୁଛନ୍ତି ଏବଂ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟିଲାଣି, ଯାହା ସଚେତନ ଘଟଣା ହେଉଛି ଡିଜାଜେକ୍ସ। ତେଣୁ ବ୍ରେକ୍ଅପ୍ ନେଇଗଲା କି ଜୀବନ, କାହିଁକି ବ୍ରେକ୍ଅପ୍ ହୁଏ, ବିବାହ ପାଇଁ କେବଳ ଲଭ୍ କ'ଣ ଦରକାର, ଯେ ବ୍ରେକ୍ଅପ୍ର କାରଣ କ'ଣ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡେଣ୍ଟମାନେ ଯୋଡ଼ି ହୋଇଛନ୍ତି ଏବଂ କିଛି ଆଡ଼ମିନ୍ ଡିପାର୍ଟମେଣ୍ଟର ଅଛନ୍ତି ବ୍ୟକ୍ତିବିଶେଷ ଏବଂ ସିନିୟର ଟିଚର ବା ଆମେ କହିପାରିବା ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ତାଙ୍କର ମତ ରଖିବେ ଯେ କ'ଣ ପାଇଁ, ଯେ କାହିଁକି ବ୍ରେକ୍ଅପ୍ ହୁଏ, ବ୍ରେକ୍ଅପ୍ର କାରଣ କ'ଣ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଜାଣିବା ପାଇଁ ଚାହିଁ ପ୍ରଥମେ ଆପଣଙ୍କଠୁ ଯେ ବ୍ରେକ୍ଅପ୍ କାହିଁକି ହୁଏ। ସାର୍, ବେସିକାଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ବ୍ରେକ୍ଅପ୍ ହୁଏ, ଯେହେତୁ ଭଲ ପାଇବାଟା ହୋଇଥାଏ ବଟ୍ କିଛି କାରଣ ଯୋଗୁଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୋଇଥାଏ। ସପୋଜ୍ କି କେଉଁଠି ଜବ୍ କଲେ ହୁଏତ ବୟଫ୍ରେଣ୍ଡକୁ ସେଇଟା ଭଲ ଲାଗେନି, କି ବୟଫ୍ରେଣ୍ଡ ପାଠ ପଢ଼ୁଛି ଗର୍ଲଫ୍ରେଣ୍ଡ ପାଠ ପଢ଼ୁନି ସେଇଟା ବି ଭଲ ଲାଗେନି, ଆଉ ଅନ୍ୟ ପୁଅ ସାଙ୍ଗରେ ବି କଥାବାର୍ତ୍ତା କଲେ ବି ସେଇଟା ଭଲ ଲାଗେନି, ସେଇଥିପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ ଆଉ ବ୍ରେକ୍ଅପ୍ ବି ହୋଇଥାଏ। ସେ ଅନୁସାରେ ଆପଣ ଲଭ୍ କରିବା ଉଚିତ, କାରଣ ଲଭ୍ଟା କ'ଣ ସେଇଭଳି ଭାବରେ ଦୃଢ଼ୀଭୂତ କାହିଁକି ହେଉନି? ଲଭ୍ ତ ସମସ୍ତେ କରନ୍ତି, ଲଭ୍ରେ କିଛି ଭୁଲ ନାହିଁ କି ଲଭ୍ କରିବାଟା ବି କିଛି ଭୁଲ ନାହିଁ, ବଟ୍ ୟା ମାନେ ଏଇଆ ନାହିଁ ଯେ ଲଭ୍ କରିକି ବ୍ରେକ୍ଅପ୍ ହେଲେ ଆମେ ମରିଯିବା, କି ମରିଗଲେ ସବୁ ପ୍ରୋବ୍ଲେମ୍ର ସମାଧାନ ବି ହୁଏନି। ତ ଭଲ ପାଇବାଟାକୁ ଏଇଠି ଆମେ ଖରାପ ବି କହିବାନି, କାରଣ ଯଦି ଆମେ ଗୋଟେ ପ୍ରୋବ୍ଲେମ୍ ଆସୁଛି ନା ଆମ ଲାଇଫ୍ରେ, ତ ତାକୁ ଆମେ ସଲ୍ଭ କରିବା ବି ନିହାତି ଦରକାର। ତ ମରିଗଲା ପରେ ବାପା ମା' ଯୋଉ ଦୁଃଖ କଷ୍ଟ ରହୁଛନ୍ତି ସେଇଟା ଥୋଡ଼ି ଗର୍ଲଫ୍ରେଣ୍ଡ କ'ଣ ଜାଣିପାରୁଛି? ଆଚ୍ଛା, ବ୍ରେକ୍ଅପ୍ ପାଇଁ ଜୀବନ ଯାଉଛି ହେରି, ମାନେ ବ୍ରେକ୍ଅପ୍ ନେଇଯାଉଛି ଜୀବନ, ଲୋକଙ୍କର ଜୀବନ ବି ପଳାଉଛି, ଯଦି ଆମେ କହିପାରିବା ଯେ ବ୍ରେକ୍ଅପ୍ ପାଇଁ ଜୀବନ ଯାଉଛି। ବ୍ରେକ୍ଅପ୍ ପାଇଁ ଜୀବନ ଯାଉଛି ଇନ୍ ଦ ସେନ୍ସ କି ଆମର ରିଲେସନ୍ସିପ୍ରେ ମେନ୍ ହେଉଛି ଟ୍ରଷ୍ଟ, ଯଦି ବିଶ୍ୱାସ ନାହିଁ ଭରସା ନାହିଁ ତ ସେ ରିଲେସନ୍ସିପ୍ରେ ନିହାତି ପ୍ରୋବ୍ଲେମ୍ସ ଆସିବ। ଯଦି ବି ପ୍ରୋବ୍ଲେମ୍ ଆସୁଛି, ସବୁ ରିଲେସନ୍ସିପ୍ରେ ଝଗଡ଼ା ହୁଏ, ପ୍ରୋବ୍ଲେମ୍ସ ଆସେ, ଇଭେନ୍ ଆମ ବାପା ମାଙ୍କୁ ବି ଆମେ ଦେଖୁଛେ ଆଜି ଯାଏ ବୋଲି ଘରେ ଝଗଡ଼ା ହେଉଛି ସବୁ ହେଉଛି, ତା ବୋଲି କ'ଣ ସେମାନେ ସୁଇସାଇଡ୍ କରିଦେଉଛନ୍ତି? ତ ବ୍ରେକ୍ଅପ୍ର ସଲ୍ୟୁସନ୍ ନୁହେଁ ସୁଇସାଇଡ୍, ଆମେ ସଲ୍ୟୁସନ୍ ଆମେ କଥା ହେଇ କରିପାରିବା, ଆମେ ତାକୁ ରିଲେସନ୍ସିପ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ତା ଭିତରେ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ କ୍ଲିୟର କରିପାରିବା, କିନ୍ତୁ ସୁଇସାଇଡ୍ଟା ନୁହେଁ ସଲ୍ୟୁସନ୍ ବ୍ରେକ୍ଅପ୍ର। ଏବେ ଦେଖାଯାଉଛି ସୁଇସାଇଡ୍ ବାରମ୍ବାର ହେଉଛି ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଏ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଦେଖନ୍ତୁ, ଡେଫିନେଟଲି ସୁସାଇଡ୍ ନୁହେଁ। ମୁଁ ପର୍ସନାଲି ଡିଜେ ଆଜେକ୍ସକୁ ଜାଣିଥିଲି, ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେତେବେଳେ ଥିଲି, ମୋତେ ମୁଁ ପୁରୀ କାର୍ନିଭାଲ 2018ରେ ତାଙ୍କ ସାଙ୍ଗେ ଦେଖା କରିଥିଲି, ଆମେ 7 ଡେଜ୍ ପାଖାପାଖି କଥାବାର୍ତ୍ତା ହେଇଛୁ। ଆଜ୍ ଏ ପର୍ସନ୍ ହି ଇଜ୍ ଭେରି ସୁଇଟ୍ ଆଣ୍ଡ ସେ ବି ମୋତେ ଭଲ ଜାଣିଥିଲେ, କିନ୍ତୁ ସୁସାଇଡ୍ ଇଜ୍ ନେଭର୍ ଆନ୍ ଅପ୍ସନ୍। ପ୍ରେମରେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଯେତେ ଏବେ ମା ବାପାଙ୍କ ସାଙ୍ଗରେ ଯେତେ ଆମର ଝଗଡ଼ା ହେଇଯାଉଛି, କି ଭାଇ ଭଉଣୀ ସାଙ୍ଗେ ଝଗଡ଼ା ହେଇଯାଉଛି, ସାଙ୍ଗସାଥି ବି ଅଛନ୍ତି ଝଗଡ଼ା ହେଇଯାଉଛି, କିନ୍ତୁ ନେକ୍ସଟ ଡେ ୱି ଡୋଣ୍ଟ କେୟାର ହଁ, ଯେ ଖାଲି ଏଇ ପ୍ରେମ ହିଁ ଏତେ ଲାଭଦାୟକ କି ସୁସାଇଡ୍ କରି ଦିଆଯାଉଛି। ଝାମଲା ହେବା, ବାପା ମାଙ୍କ ସହିତ ଝାମଲା ହେବା, ତାପରେ ମନାନ୍ତର ମତାନ୍ତର ହେବା, ପୁଣି ମିଶିବା, ସେ ଗୋଟେ ଭିନ୍ନ ମେସେଜ ଦିଏ ବା ଗୋଟେ ଭିନ୍ନ ଗତିକୁ ଯାଏ ସେ କଥାଗୁଡ଼ାକ, ପରବର୍ତ୍ତୀ ସମୟରେ ଏକାଠି ହୁଅନ୍ତି, କିନ୍ତୁ ପ୍ରେମିକା ସାଙ୍ଗରେ ଝାମଲା ହେବା, ପ୍ରେମିକ ସାଙ୍ଗରେ ଝାମଲା ହେବା, କିନ୍ତୁ ତାପରେ ଗୋଟେ ଚରମ ପରିଣତି ହେଉଛି ବର୍ତ୍ତମାନ ସୁଇସାଇଡ୍ ହେଇଯାଇଛି। କାହିଁକି ଏକାଠି ହେଇପାରିବେନି, କାହିଁକି ମିଶିପାରିବେନି? ଯଦି ବାପା ମା ସାଙ୍ଗରେ ଆମେ ଝଗଡ଼ା ହେଲେ ମିଶିପାରୁଛନ୍ତି, ସାଙ୍ଗସାଥି ସାଙ୍ଗରେ ଯଦି ଝଗଡ଼ା ହେଲେ ମିଶିପାରୁଛନ୍ତି, ତ ପ୍ରେମିକା ଯାହାକୁ କି ଆମେ ଲାଇଫ୍ ପାର୍ଟନର ବୋଲି ଭାବୁ କି ଲାଇଫ୍ରେ ତା ସାଙ୍ଗରେ ମ୍ୟାରେଜ୍ କରିବୁ, ସେଇଥିପାଇଁ ତା ସାଙ୍ଗରେ ବି ଆମର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର ଆଉ ମିଶିବା ବି ଦରକାର। ଏଥିରେ ସୁଇସାଇଡ୍ କଲେ କିଛି ବି ଫଳ ମିଳିବନି, କି ସୁଇସାଇଡ୍ କରିଦେଲେ ଆମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ମିଳିବନି। ଆଚ୍ଛା, ଯେ ବିବାହ ପାଇଁ ଆମେ ଯଦି ଆମେ ଦେଖିବା, କେବଳ ଖାଲି କ'ଣ ଲଭ୍ଟା ଦରକାର? ଦେଖୁଛେ ଲଭ୍ ହେଉଛି, ରିଲେସନ୍ସିପ୍ ରହୁଛି, ତାପରେ ପ୍ରତାରଣା ହେଉଛି, ତାପରେ ସୁଇସାଇଡ୍, ଯେ ବିବାହ ପାଇଁ କ'ଣ ନିହାତି ଲଭ୍ ଦରକାର? ଲଭ୍ଟା ବିବାହ ପାଇଁ ଦରକାର ନାହିଁ, କିନ୍ତୁ ମଣିଷ ଜୀବନରେ ଲଭ୍ଟା ସମସ୍ତଙ୍କ ପାଖରେ ପ୍ରାୟ ଥାଏ, କିନ୍ତୁ ଆଗରୁ ତ ଆମର ମାନେ ଆରେଞ୍ଜ ମ୍ୟାରେଜ୍ ସିଷ୍ଟମ୍ ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଉଛି ନା ଲଭ୍ ମ୍ୟାରେଜ୍ ବର୍ତ୍ତମାନ ବେଶୀ ଯେହେତୁ ଚାଲିଛି, ତେଣୁ ବିବାହ ପାଇଁ ମାନେ ବିନା ଲଭ୍ରେ ବି ବିବାହ ହୋଇପାରିବ, ଲଭ୍ରେ ବି ବିବାହ ହୋଇପାରିବ, କିନ୍ତୁ ଯଦି ପ୍ରକୃତ ଲଭ୍ ଥିବ ତାହେଲେ ବ୍ରେକ୍ଅପ୍ ହିଁ ହେବନି। ମାନେ ଯଦି ବ୍ରେକ୍ଅପ୍ ହେଉଛି ତାହେଲେ ଲଭ୍ରେ କେଉଁଠି ଅସୁବିଧା ଅଛି, ମାନେ ଠିକ୍ ଲଭ୍ ହିଁ ନାହିଁ, ସେଠି କିଛି ଗୋଟେ ମାନେ ପାଇବାର ଆଶାରେ ସେଠି ଗୋଟେ ବୁଝାମଣା ହୋଇଛି, ସେଠି ଗୋଟେ ବୁଝାମଣା ଏଗ୍ରିମେଣ୍ଟ, ଦ୍ୟାଟ୍ ଇଜ୍ ନଟ୍ ଲଭ୍। ମ୍ୟାଡ଼ାମ୍, ବ୍ରେକ୍ଅପ୍ କାହିଁକି ହେଇଯାଏ ବା ବ୍ରେକ୍ଅପ୍ର କାରଣ କ'ଣ, ଆକ୍ଚୁଆଲି କ'ଣ ଏମିତି ଅସୁବିଧା ହୁଏ ବ୍ରେକ୍ଅପ୍ ହେଇଯାଏ? ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ନଥିବ ଯଦି ତାହେଲେ ବ୍ରେକ୍ଅପ୍ ହୁଏ, ଯଦି ଆମର ବିଶ୍ୱାସ ନଥିବ ଗୋଟେ ରିଲେସନ୍ସିପ୍ରେ ତାହେଲେ ନିହାତି ସେଇଠି ବ୍ରେକ୍ଅପ୍ ରହିବ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଡିଜେ ଆଜେକ୍ସ ଏବଂ ତାଙ୍କର ବାନ୍ଧବୀଙ୍କ ସାଙ୍ଗରେ, ପୁଣି ତୃତୀୟ ଝିଅ କି ଏଣ୍ଟ୍ରି କରିଗଲା, ଏପଟେ କୁହାଯାଉଛି ବ୍ଲାକ୍ମେଲ୍ କରୁଥିଲେ ପ୍ରେମିକା, ମ୍ୟାଡ଼ାମ୍ ରହୁଥିଲେ, କ'ଣ ଆପଣ ଦେଖୁଛନ୍ତି, କାରଣ ଏଇ ସୋସାଇଟି ଯେଉଁଭଳି ସ୍ତରକୁ ଗଲାଣି?
ए जगार मुझे या कह चाह कि सी डेफिनेटली सक कर से गोटे पॉइंट प्रूफ करने सुसाइड करदे कि गोटे पुओ पा सुसाइड करते इजिली से करना केपर्त सी सिचुएसन गोटे आसीनी तेणु से सिचुएसन आसाइड कर देखु एमती किसी जिनस था कि जो जिन प्रूफ करने चाहूबा टोटाली कहीं विश्वास करू न कथा जाना चाहिए जिते कहते डीजे आज जानते परिचय बढ़ी कौट देखाइला कमी देखाइला कमी मिशी आज देखो आम पुरी बीच कार्निवल इवेंट गोटे अर्गानाइज होता पुरी रे सो 2018 सी एज ए डीजे से आसी तो मुझे इवेंट कोअर्डिनेटर हिसाब से थी सो आम से भल से कथबार्ता होलु कोअर्डिनेट करके एक दूसर मानते निज सा कम करूँ सो एज अ पर्सन से बहुत भल से कथबार्ता होते हसटा मुझे आज पर्यंत भूली पारना आज्ञा जब मुझे न्यूजा देख ली टी रे कि सुसाइड कर देखते तेणु मत हस ही आगे सामना को आसला मत बहुत दुख लगला ये गोटे कथा मन भितर को प्रश्न आसे आजिकल लव रिलेसन टाइम गोटे दृढ़ मनक हो मैंने दृढ़ता रोनी गोटे स्ट्रंग हो पुणी से भांगी जा पलै आस जीवन में झड़ कहीं सेटा तो मुझे जमी आगुरी कही निहाती भाव में कौटी विश्वास रे कि कौटी त्रुटि रही जाइए जहाद्वारा कि रिलेसन टा भांगी जाऊँच तो सहीटा को जब आम क्लीअर करंडरस्टाडिंग गोटे रही पार तो सेटा क्लीअर हो पार जो जो कथा कहुए जे स्टूडेंट अवस्था कहीं ना कहीं युवक अवस्था प्रेम करें तेणु प्रेम बेले बेले एमती गोटे समय गति कै प्रेम कह जाए चिरंतन शाश्वत पवित्र कितना भितर गोटे आसे एमती गोटे झड़ जहाँ फल गोटे भूल बाट को जाती युवपीढ़ी मैंने ये जो घटना घटू ये के आंदोलित करुच निहाती भाव जड़े युवक हिसाब से यह बहुत खराब पदक्षेप मुझे कह कारण आम लाइफ स्टूडेंट लाइफ में बहुत जिनस आसे जोटा कि आम एका कर लड़ी था जमीक आम आम ड्रीम पचर भागु आम से पाऊन से आमको बहुत दुख लगे आम बहुत भांगी पड़ी था सुइसाइड करवाटा गोटे सठिक पदक्षेप नुह आउ जेते बले जणे भल पॉपुलर पर्सन जेते बले सुइसाइड कर दिंती युवपीढ़ी उपरे बहुत खराब जिनसटा एटा पड़े तेणु मुझे कहबी कि सुइसाइड टा ठीक पदक्षेप नुह तेणुक आम जिते भी प्रोब्लेम लाइफ रे आसू कि ना आम निजे एका हो पचे लड़ा आवश्यक हाँ अच्छा ये आउ गोटे कथा आपको जानापी चाहिए जिते बड़े ये जो घटनाटी घटला ब्रेकअप हो आत्महत्या हो एवं जो मैंने सेलिब्रिटी अच्छा जो मैंने जनाशुना चेहरा अच्छा से मैंने जब गोटे भूल निष्पत्ति नौते सोसाइटी की गोटे नकारात्मक मेसेज जाऊनि निश्चित भाव जदि से भाया एत पॉपुलर व्यक्ति मैंने एमती डिसीजन ने तो आम आदमी मान बहुत यार पड़ इंपैक्ट बहुत पड़ आमे मैंने भी आम एज रिला लव करमी भी न्यूज आस टू में पढ़ु थे आहरी छोट एज आडल्ट भी नुहे से एमती डिसीजन नहीं जाऊँच तो एक्चुअली प्रॉब्लम यह हूँ कि निज बापा माँ कथ भावना से केवल से गोटे झील कि पुओ पचे निज जीवन को दान कर दौरान जो जन को लव कै बापा माँ का कनसर्न दरकार कि नहीं बापा माँ को कह उचित कि गोटे झीटे गोटे पुओटे बापा मुझे झील को भल पाँच माँ मुझे पुओ को भल पाँच एमती गोटे बुझाणा रहा उचित कि नहीं फैमिली भितर हाँ मो मत निहाती रही दरकार कारण बापा माँ ही सबकि भल पाइबा इम्पोर्टां नुह लाइफ जदि भी आपड़ भल पाँच बापा माँ को कहवा दरकार नहीं झील को मुझे पसंद करु पसंद करोटे कथ रहा पुओ जदि झील को भल पाऊनी किसी दरकार नहीं भल पाया जब से भल पाऊनी रिटर्न भल पाया दरकार नहीं भल पाया इम्पोर्टां नुह लाइफ बापा माँ अच्छा ना आम सुइसाइड बहुत रंग मो मत कैरियर टा फास्ट फास्ट कैरियर बनाओ तापर लव कर मैरेज कर लाइफ सेट कर मो मत देखुचे अनेक क्षेत्र में बहुत पुआ आत्महत्या कर झी आत्महत्या करछन्ति कि दायी ए पुओ दायी ना झील दायी ए पुओ ही दायी से सुइसाइड कर निहाती रंग कहीं सुइसाइड कर सुइसाइड कर प्रथम भाविया दरकार बापा माँ को एथिरे सिचुएशन एक्चुअली सरकमस्टेंसेस दायी रहुचि कारण कहा सांगरे से सरकमस्टेंसेस रहुचि सपोज आज डीजे एजेक्स को सांगरे ये परिस्थिति आसीला से सुसाइड करिया पे बाध्य हेले किंतु से परिस्थिति जदे आउ कहा पखे भी आसी पारे तो तेणु से भी करी पारंती किंतु दैट इज नॉट एन ऑप्शन से मानको भाविया कथा जे कि सुसाइड कर सारा पर वी विल नॉट बी अलाइव एंड आम आउ लोक मानक हैरान कर जमीती माँ बापा हेले आउरी फैमिलीज हेले
ଆଉ ଆମ ପଏଣ୍ଟଟା ନେକ୍ସଟ ଆମେ ପ୍ରୁଫ କରିବା ପାଇଁ ଆମେ ହିଁ ରହିବୁନୁ। ଯେତେବେଳେ କହୁଥିଲେ ଯେ ବାପାଙ୍କୁ ପଚାରିବା ଉଚିତ ଏବଂ ଲଭ୍ କରିବା ପୂର୍ବରୁ କ୍ୟାରିୟରଟା ବେଷ୍ଟ, ଠିକ କଥା କହୁଛନ୍ତି ଯେ ଆପଣ ଯେତେବେଳେ ଯାହା କରୁଛନ୍ତି ବାପାଙ୍କୁ ପଚାରି କରୁଛନ୍ତି? ନିହାତି ଭାବରେ ମୁଁ ସବୁ ଜିନିଷ ବାପା ମାଙ୍କୁ ହିଁ ପଚାରୁଛି, ଆଉ ବାପା ମା ସବୁ ଜାଣିଛନ୍ତି ମୁଁ କାହା ସହିତ କଥା ହଉଛି, ମୋ ଫ୍ରେଣ୍ଡ ସର୍କଲ କିଏ, ମୋ ସାର୍ ମ୍ୟାଡାମ କାହା ସହିତ ମୋର କଣ୍ଟାକ୍ଟ ରହୁଛି, ବାପା ମାଙ୍କୁ ନିହାତି ମୁଁ ଜଣାଉଛି ସବୁ ଜିନିଷ। ଲଭ୍ କରନ୍ତି? ନା ନା। ଓକେ, ମୁଁ ଏଇଠି ଗୋଟେ ଜାଣିବା ପାଇଁ ଚାହିଁ ଆପଣଙ୍କଠୁ ଯେ ଆପଣ କହିଲେ ଯେ ମୁଁ ଲଭ୍ କରେ, ଯେତେବେଳେ ଲଭ୍ କରନ୍ତି ଏ ଯେଉଁ ଘଟଣା ଗୁଡ଼ା ଘଟୁଛି ଏକୁ ନେଇକି ଆପଣ କେତେବେଳେ ଆପଣଙ୍କର ବାନ୍ଧବୀଙ୍କ ସହିତ ଡିସ୍କସନ କରିଛନ୍ତି ଯେ ଏସବୁ ଭୁଲ ନିଷ୍ପତ୍ତି ଏସବୁ କରିବା ଉଚିତ ନୁହଁ, ଭୁଲ ବୁଝାମଣା ହୁଏ, ଏମିତି କେବେ ଆଲୋଚନା ହୁଏ? ନିଶ୍ଚିତ ଭାବରେ ଯେତେବେଳେ ଲାଇଫରେ ଏମିତି କିଛି ଜିନିଷ ଆସେ ପ୍ରୋବ୍ଲେମଟାକୁ ସଲ୍ଭ କରିବାଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆପଣ ଡିସ୍କସନ କରିଛନ୍ତି କି ଆପଣଙ୍କ ବାନ୍ଧବୀଙ୍କ ସହିତ ଆପଣ କେମିତି ଟ୍ରିଟ୍ କରନ୍ତି, କେମିତି କଥା ହୁଅନ୍ତି, କେଉଁ ବିଷୟରେ କଥା ହୁଅନ୍ତି, ଗୋଟେ ଅସୁବିଧା ଆସିଲେ କେମିତି ହ୍ୟାଣ୍ଡେଲ କରନ୍ତି? ଯେତେବେଳେ ଗୋଟେ ଅସୁବିଧା ଆସେ ଆମେ ସେଠି ନିହାତି ଭାବେ ରିଏଲିଷ୍ଟିକ ହେବା ଆବଶ୍ୟକ, ନିଜ ପଏଣ୍ଟ ପ୍ରୁଭ କରିବା ଅପେକ୍ଷା କେବେ ବି ଜିନିଷଟାକୁ ଆମେ ସଲ୍ଭ କରିବା କେମିତି ସେଇଟା ଭାବିବା ନିହାତି ଆବଶ୍ୟକ। ସାଙ୍ଗରେ ଦୁଇ ଜଣ ସାଙ୍ଗରେ ରହିବା ଅପେକ୍ଷା ସବୁଠାରୁ ଭଲ ବଡ଼ ଜିନିଷ ହେଉଛି କେମିତି ଆମେ ଏକା ରହିଲେ ବି ଖୁସିରେ ରହିପାରିବା। ଏଠି ଗୋଟେ ଅନୁଭୂତିର କଥା କହୁଥିଲେ, କହୁଥିଲେ ଡିଜା ଜେକ୍ଟିଙ୍କ କଥା କେମିତି ପରିଚୟ ହେଲା, କହୁଥିଲେ ଲଭ୍ ରିଲେସନ୍ଟା କେମିତି ଦୃଢ଼ ହେବା ଉଚିତ, ଯେ ଏମିତି କ'ଣ ଏମିତି ଘଟିବା ଉଚିତ ପରସ୍ପର ଭିତରେ ଗୋଟେ ବୁଝାମଣା ରହିବା ଉଚିତ, ବୁଝାମଣା ବର୍ତ୍ତମାନ ରହିପାରୁନି କାରଣ ଟିକେ ଟିକେ କଥାରେ ବ୍ରେକଅପ୍ ହେଉଛି, ପୁଅ ଆଉ କାହା ସାଙ୍ଗେ ରିଲେସନ୍, ଝିଅର ଆଉ କାହା ସାଙ୍ଗେ ରିଲେସନ୍, ତାପରେ ଆରମ୍ଭ ହେଇଯାଉଛି ଝଡ଼, ତାପରେ ବ୍ଲାକମେଲ୍। ନାଇଁ ପ୍ରକୃତ ହେଉଛି କ'ଣ, ଆକ୍ଚୁଆଲି ବର୍ତ୍ତମାନ ଆମର ପାରିପାର୍ଶ୍ୱିକ ପରିସ୍ଥିତି ପରିବେଶ ଯାହା ହେଇଯାଇଛି ଆମମାନଙ୍କର କୌଣସି ନା କେଉଁଠି ନା କେଉଁଠି ଆମର ନୈତିକ ଶିକ୍ଷାର ଟିକେ ଅଭାବ ରହୁଛି, ଯେଉଁଟାକି ଆମମାନଙ୍କ ମାଇଣ୍ଡ ମୋରାଲ ଟିଚିଂ ଯେଉଁଟା ମୋରାଲ ଏଜୁକେସନ୍ ସେଇଟା କମିଯାଇଛି, ଆଉ ଯାହାଫଳରେ କି ମାନେ ଗୋଟେ ଲୋକ ତାର ମାନସିକ ସନ୍ତୁଳନ ରକ୍ଷା କରିପାରୁନି, ଯେଉଁଟା ପାଇଁ ଆମକୁ ଦରକାର ଗୋଟେ ସ୍ପିରିଚୁଆଲ ନଲେଜ ଦରକାର। ଯଦି ସେଇଟା ଆମ ଯୁବ ସମାଜଙ୍କ ପାଖରେ ସ୍ପିରିଚୁଆଲ ନଲେଜ ତାଙ୍କ ମାଇଣ୍ଡରେ ରହିବ ଆଉ ମାଇଣ୍ଡ କନସେନଟ୍ରେଟ ସେମାନେ ଗୋଟେ ସ୍ପିରିଚୁଆଲିଜିମ ଉପରେ କରିବେ, ସେ ହଠାତ୍ ଗୋଟେ ମାନେ ଜୀବନଟାକୁ ହାରିଦେବା ପାଇଁ ସେ କେବେ ହେଲେ ପଦକ୍ଷେପ ନେବେ। ପିଲାଙ୍କର ଯେଉଁ ଅଧପତନ ହେଉଛି, ଏ ଯେଉଁ କଥା କୁହାଯାଉଛି ସ୍ପିରିଚୁଆଲ ଏଜୁକେସନ ନେବା ଧୈର୍ଯ୍ୟ ହରାଇ ଦେଉଛନ୍ତି, କୋଉଠି ପ୍ରକୃତିରେ ତ୍ରୁଟି କୋଉଠି ରହିଯାଉଛି? ନିହାତି ଭାବରେ ତାଙ୍କ ସଂସ୍କାର କିଛି ତ୍ରୁଟି ରହୁଥିବ କି ତାଙ୍କର ସ୍ପିରିଚୁଆଲିଟି ଦୃଷ୍ଟିରୁ ଯଦି କିଛି କମି ରହିଯାଉଥିବ ଯାହାଫଳରେ କି ସେମାନେ ଏତେ ବଡ଼ ପଦକ୍ଷେପ ନେଇଯାଉଛନ୍ତି। ଏଥର ସମୟ ହେଲାଣି, ଜାଣିବା ପାଇଁ ଚାହିଁବି ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି ଆମ ସୋସାଇଟିକୁ ନିହାତି ଗୋଟେ ନକାରାତ୍ମକ ମେସେଜ ଯାଉଛି, ଯେହେତୁ ଆପଣମାନେ ୟଙ୍ଗ ଅଛନ୍ତି ଆପଣଙ୍କର ମେସେଜ କ'ଣ ରହିବ? ମୋ ମତରେ ସୁଇସାଇଡ୍ କରିବା କଥା ନାହିଁ, ଯାହା ବି ପ୍ରୋବ୍ଲେମ୍ ହେଉଛି ସଲ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ସୁଇସାଇଡ୍ କଲେ ସଲ୍ଭ ହେବନି ପ୍ରୋବ୍ଲେମ୍, ସେଇଥିପାଇଁ ସୁଇସାଇଡ୍ଟା ରଙ୍ଗ। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁ ରିଲେସନଶିପ୍ରେ ପ୍ରୋବ୍ଲେମ୍ ଆସେ ଆଉ ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ ଯାହାର କିଛି ସଲ୍ୟୁସନ୍ ନାହିଁ, ତ ସୁଇସାଇଡ୍ ନଟ୍ ଆନ୍ ଅପ୍ସନ୍, ଆମେ ତାକୁ ଚୁଜ୍ କରିବା ଆମର ହିଁ ଭୁଲ, ଯାହା ବି ପ୍ରୋବ୍ଲେମ୍ ଅଛି ଯେଉଁ ବି ହଉ ରିଲେସନ୍, ଇଭେନ୍ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହଉ କି ଷ୍ଟୁଡେଣ୍ଟ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆମେ ଡିପ୍ରେସନ୍କୁ ଚାଲିଯାଉଛୁ ଆମ ରେଜଲ୍ଟ ପାଇଁ ବି କିଛି ପାଇଁ, ତ ସୁଇସାଇଡ୍ ନୁହେଁ ଗୋଟେ ଅପ୍ସନ୍, ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ କୋଉ ବି ପ୍ରୋବ୍ଲେମ୍ର। କିନ୍ତୁ ଆଜିକାଲି ୟଙ୍ଗ ପିଢ଼ିଙ୍କ ଭିତରେ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି, ଗୋଟେ ଟେଣ୍ଡେନ୍ସିରେ ପରିଣତ ହେଇଗଲାଣି, ଗୋଟେ ସତ୍ୟ ଭଳିଆ ଚାଲୁଛି ବର୍ତ୍ତମାନ ସୁଇସାଇଡ୍। ମୁଁ ଗୋଟେ ଜିନିଷ ଆ ଉପରେ କହିବାକୁ ଚାହିଁବି, ଗୋଟେ ଇଂଲିଶରେ ଗୋଟେ କୋଟେସନ୍ ଅଛି, ଜେଲିସି ଇଜ୍ ଅ ଡେଡ୍ ପଏଜନ୍ ହ୍ୱିଚ୍ ଇଜ୍ ଫାଟାଲ୍ ଟୁ ସୋଲ୍। ମାନେ ଆମେ ଯଦି ଜେଲିସି ନିଜ ଭିତରେ ଗୋଟେ ରିଲେସନ୍ସିପ୍ରେ ଆମେ ଯଦି ଜେଲିସି ଫିଲ୍ କରୁଛୁ ତ ସେଇଟା ଆମକୁ ମାନେ ବିଭିନ୍ନ ପ୍ରକାର ଜିନିଷ ଭାବିବା ପାଇଁ ମଜବୁର କରିଦେଉଛି, ଯେଉଁଟାକି ଲିଡ୍ କରୁଛି ସୁସାଇଡ୍ କରିବା କି ଏମିତି କିଛି ଷ୍ଟେପ୍ ନେବା ଯେଉଁଟାକି ଅନୁଚିତ। ତେଣୁ ଜେଲିସି ରହିବା କଥା ନୁହେଁ କୌଣସି ବି ଜିନିଷରେ। ଏଇଠି ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଥିଲେ ଫ୍ୟାମିଲି କନ୍ସର୍ଣ୍ଣ ଦରକାର ଏବଂ ବିଶେଷ କରି ଆଜିର ଯୁବପିଢ଼ିମାନେ ଯେଉଁଭଳି ଭୁଲ ବାଟକୁ ପଳାଉଛନ୍ତି ସେ ବର୍ତ୍ତମାନ ଫେରିବାକୁ ଚାହୁଁନାହାନ୍ତି, ତେଣୁ ସେମାନେ ବାଟବଣା ହେଉଛନ୍ତି, ଏମିତି କ'ଣ କରିବା ଉଚିତ ଜଣେ ବାଟବଣା ହେବନି? ମୋ ମତରେ ସେମାନେ ଲଭ୍ ହିଁ କରିବା ଉଚିତ ନୁହଁ, ଭଲପା ଯଦି ବି ଭଲ ପାଉଛନ୍ତି ଭଲ ପାଇବାଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ବାପା ମାଙ୍କ ଠୁ। କିନ୍ତୁ ଲଭ୍ ତ ଦରକାର ନା ଦରକାର ନାହିଁ? ଲଭ୍ ଦରକାର ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ କ୍ୟାରିୟର ଠୁ, କ୍ୟାରିୟରକୁ ଫାର୍ଷ୍ଟ ଦେଖିବା ତାପରେ ଆମେ ଲଭ୍କୁ ଦେଖିବା। ଏଠି କିଛି ଭୁଲ ହେଇଛି ବୋଧେ ଡିଜେ ଆଜେକ୍ସ ଏବଂ ତାଙ୍କ ବାନ୍ଧବୀଙ୍କ କ୍ଷେତ୍ରରେ, ଯେଉଁ ଭାବରେ ଡିଜେ ଆଜେକ୍ସ ସିଏ ତାଙ୍କର ଗୋଟିଏ ନୁହଁ ଦୁଇଟା ଗାର୍ଲଫ୍ରେଣ୍ଡ ଥିଲା ଯେତିକି ଆମେ ଜାଣିଛୁ, ଆଉ ସେ ଝିଅର ବି ଦୁଇଟା ହିଁ ବୟଫ୍ରେଣ୍ଡ ଥିଲା, ଯେଉଁଟାକି ନିହାତି ଭାବରେ ରଙ୍ଗ, ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଇ ନ ଭଲ ପାଇକି ଡବଲ ଡବଲ ରଖୁଛନ୍ତି, ଏଇଟା ନିହାତି ଭାବରେ ରଙ୍ଗ ଇନଫର୍ମେସନ୍। ବେଶୀ
ବିଭ୍ରାନ୍ତ କରିବା ଗୋଟେ ଭୁଲ ନିଷ୍ପତ୍ତି ନେଇଯିବୁ କାରଣ ପାଇଁ ନିହାତି ଭାବରେ। ଆଚ୍ଛା ଏଇ ଯେଉଁ କୁହାଯାଉଛି ଗୋଟେ ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡ ତା ଭିତରେ ଅନ୍ୟମାନେ ଏଣ୍ଟ୍ରି କରୁଛନ୍ତି ଥାର୍ଡ ପର୍ସନ ଏଣ୍ଟ୍ରି କରୁଛନ୍ତି ଏବଂ ତା ଭିତରେ କଳହ ହେଉଛି ଇଏ କେତେଦୂର ଠିକ? ଏଇ ତ ଠିକ୍ ନୁହଁ, ଯେହେତୁ ତମେ ଜଣକୁ ଭଲ ପାଉଛ ମାନେ ଆଉ ଜଣକୁ ତମ ଇଏରେ ରଖିବା କଥା ନାହିଁ। ଯେହେତୁ ତମେ ଜଣକୁ ଭଲ ପାଉଛ ତା ସାଙ୍ଗରେ ତମ ଟାଇମ୍ ସ୍ପେୟାର କରିବା କଥା, ତା ସାଙ୍ଗରେ ତମ ମୋମେଣ୍ଟ ସବୁକିଛି ସେୟାର କରିକି ଯେହେତୁ ତମେ ତାକୁ ଲାଇଫ ପାର୍ଟନର ବୋଲି ଭାବିବା କଥା, ସେକେଣ୍ଡ ଅପସନ ରଖିବା କଥା ନାହିଁ, ଯାହାଫଳରେ ରଖିଲେ ମିସଅଣ୍ଡରଷ୍ଟାଣ୍ଡିଂ ହେବ। ତମେ ଯଦି ଚାହୁଁଥିବ ତମ ଲଭରେ ମିସଅଣ୍ଡରଷ୍ଟାଣ୍ଡିଂ ହଉ, ଦେନ୍ ତମେ ସେକେଣ୍ଡ ପର୍ସନକୁ ରଖିବା ତମ ଲାଇଫରେ। ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ପୁଅ ସହିତ କି ଝିଅ ସହିତ ଆମେ ରିଲେସନଶିପରେ ରହୁଛେ ତ ଥାର୍ଡ ପର୍ସନ ଆସିଲା ମାନେ ସେଥିରେ ପ୍ରୋବ୍ଲେମ ହିଁ ହବ। ନର୍ମାଲି ଆମ ଗାଁ ଗହଳିରେ ବି ଦେଖାଯାଏ କି ଘରେ ନୂଆ ବୋହୂ ଆସିଲା କି ନୂଆ ବାହାଘର ହେଇଛି, ସେଥିରେ ଯଦି ପଡ଼ିଶା ଘର ବ୍ୟକ୍ତିମାନେ ଆସି କହିବେ ନାହିଁ ତୋ ବୋହୂ ଏଇଟା କରିଛି ସେଇଟା କରିଛି, ତ ଘରେ ପ୍ରୋବ୍ଲେମ ହୁଏ, କଳିକଜିଆ ହୁଏ। ତ ସେମିତି ସବୁ ରିଲେସନଶିପରେ ଥାର୍ଡ ପର୍ସନ ଆସିଲା ମାନେ ପ୍ରୋବ୍ଲେମ ହବ ନିଶ୍ଚିତ। ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି ଥିଲେ ବିଭିନ୍ନ ବ୍ୟକ୍ତିବିଶେଷମାନେ ଜଣେ ଯେଉଁମାନେ ମତ ରଖୁଥିଲେ କିଭଳି ଭାବରେ ଗୋଟେ ବ୍ରେକଅପ୍ ନେଇଯାଏ ଜୀବନ, ବ୍ରେକଅପ୍ କାହିଁକି ହୁଏ, ବ୍ରେକଅପ୍ କାରଣ କ'ଣ, ଏ ସଂକ୍ରାନ୍ତରେ ବିଶେଷ ଭାବରେ ଯେଉଁମାନେ ୟଙ୍ଗ ପିଢ଼ିର ଅଛନ୍ତି ଷ୍ଟୁଡେଣ୍ଟସ୍ମାନେ, ତେଣୁ ସେମାନେ ମଧ୍ୟ ତାଙ୍କର ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।